ଅଗ୍ନିକାଣ୍ଡରେ ପାଞ୍ଚ ପୋଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବର୍ଷାଘାଇ ବ୍ଲକ ମୁସାଡ଼ିଆ ଗ୍ରାମରେ ଶରତ ନାୟକ ଓ ସୁଶାନ୍ତ ନାୟକଙ୍କର ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ରୋଷେଇ ଚୁଲିରୁ ନିଆଁ ଲାଗିବା ଫଳରେ ପାଞ୍ଚ ପୋଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହ ତିନି ଗାଈ ସମେତ ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ମହିଳାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି।